ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ଗୋଟେ ସୁନ୍ଦର ଭିଡିଓ ଆଣିବାକୁ ଯାଉଛି। ମୁଁ ବହୁତ ଦିନ ହେଲାଣି ଭିଡିଓ ପକେଇ ପାରୁନଥିଲି ଆଉ ଟିକେ ଆମର ଦେହ ଭଲ ନଥିଲା କାହାର, ସେଥିପାଇଁ ଭିଡିଓ ପକେଇ ପାରୁନଥିଲି ଆଉ ମୋର ବି ଦେହ ଭଲ ନଥିଲା। ଆଉ ଆଜି ମୁଁ କାକୁଡି ଖଟା କରିବା ପାଇଁ ଯାଉଛି। ଆଉ କାକୁଡି ଖଟା, କାକୁଡି, ପାଚିଲା କାକୁଡି ଆଉ କିପରି ଖଟା କରୁଛି, ମୁଁ ଆପଣ ମାନଙ୍କୁ ଦେଖେଇବି। ଭିଡିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣ ମାନେ ଦେଖିପାରିବେ ଆଉ ବହୁତ ସୁନ୍ଦର ଲାଗିବ ବି ଖାଇବା ପାଇଁ। ଆପଣ ମାନେ ଅରୁଆ ଭାତ, ଡାଲମା ଆଉ କାକୁଡି ଖଟା କରି ଖାଇପାରିବେ। ଆଉ ବହୁ ଯେହେତୁ କାକୁଡି ଗୋଟେ ପାଚିଲା ଥିଲା ଆଉ ବହୁତ ଇଚ୍ଛା ହେଲା କରିବା ପାଇଁ। ଆଉ ମୁଁ କେମିତି କରୁଛି, କଣ ସେଥିରେ ପକଉଛି, ଆପଣ ମାନେ ନିଶ୍ଚିନ୍ତ ସବୁ ଦେଖିବେ ଆଉ ଅଧାରୁ କେହି ଭିଡିଓକୁ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଦେଖିବେ, ଜାଣିପାରିବେ। ଆପଣ ମାନେ ଯଦି ବି ଜାଣିଥିବେ କେମିତି ହୁଏ, ତଥାପି ମୁଁ କେମିତି କରୁଛି ଆପଣ ମାନେ ନିଶ୍ଚିନ୍ତ ଦେଖନ୍ତୁ। ଏଥର ମୁଁ ସବୁଦିନ ଭିଡିଓ ଆଣିବା ପାଇଁ ଚେଷ୍ଟା କରିବି, ନୂଆ ନୂଆ ଭିଡିଓ। ଆଉ ମୋ ଭିଡିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ ମଧ୍ୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଥିବେ, ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆସନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ପାଚିଲା କାକୁଡ଼ି ନେଇଛି। ଆଉ ପ୍ରକୃତରେ ୟା ଦେହରୁ ଗୋଟେ ହିଁ, ଗୋଟେ କି ଦୁଇଟା ଭଲ ଅଛି, ଆଉ ପ୍ରାୟତଃ ଟିକେ ସଢ଼ାଳିଆ ଦେଖାଗଲା, ମୁଁ ଫୋପାଡ଼ି ଦେଲି। ଏଇଠି ଦେଖନ୍ତୁ ମୁଁ କାକୁଡ଼ିକି କିପରି କାଟୁଛି। ଆଉ କାକୁଡ଼ିକି ଏମିତି ସେପ୍ ଦେଇ ମୁଁ କାଟିଦେଲି। ଆଉ ଦେଖନ୍ତୁ, ମାନେ ବେଶୀ ଛୋଟ କରିପାରେନି ମୁଁ, ଟିକେ କାଟିଲେ ବେଶୀ ଛୋଟ କରିପାରିବିନି, ତଥାପି ଛୋଟ କରିବା ପାଇଁ ଚେଷ୍ଟା କଲି। ଆଉ ଏଇଠି ମୁଁ କାକୁଡ଼ିକି ଧୋଇଦେଲି, କଟା କାକୁଡ଼ିକି ସବୁ ପରିଷ୍କାର କି ଧୋଇଦେଲି। ଆଉ ଦେଖନ୍ତୁ, ମୁଁ ଏଇଠି କଡ଼େଇରେ ଏଇନା ମୁଁ କ'ଣ କରିବି ନା, କାକୁଡ଼ି ଯେଉଁ କଟା କାକୁଡ଼ିଟାକୁ ପ୍ରଥମେ ସିଝେଇ ଦେବି, ଲୁଣ ହଳଦୀ ପକାଇକି ଟିକେ ସିଝେଇ ଦେବି। ଆପଣମାନେ କେମିତି କରନ୍ତୁ ମୁଁ ଜାଣିନି, କିନ୍ତୁ ମୁଁ ଏଇ ପ୍ରୋସେସ୍ରେ କରୁଛି। ଆଉ ମୁଁ ଯେଉଁ ପ୍ରୋସେସ୍ରେ କରୁଛି, ଆପଣମାନେ ବି କରିକି ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ଏଇଠି ଦେଖନ୍ତୁ, ମୁଁ ପ୍ରଥମେ କାକୁଡ଼ିଟାକୁ ଏଇଠି ସିଝେଇ ଦେବି ଆଉ ଟିକେ ଲୁଣ ଆଉ ହଳଦୀ ପକାଇକି ପ୍ରଥମେ ତାକୁ ସିଝେଇ ଦେଲା ପରେ ତାପରେ ଆମର କାକୁଡ଼ି ଖଟା ପ୍ରସ୍ତୁତ ହେବ। ଆଉ ଏଇଠି ମୁଁ ଏବେ ହଳଦୀ ପକାଉଛି ଆଉ ଲୁଣ ବି ପକାଇବି ଆଉ ତା ଦେହରେ ଅଳ୍ପ ଟିକେ ପାଣି ଦେବେ। ଆଉ କାକୁଡ଼ି ସିଝିଲେ ତା ଦେହରୁ ପାଣି ବାହାରିବ, ଯେହେତୁ ସେଇଟା ଟିକେ ପାଣିଚିଆ। ଆଉ ପାଣିଚିଆ କାକୁଡ଼ି ତ ସାଧାରଣତଃ ପାଣିଚିଆ। ଆଉ ସେ ଦେଖନ୍ତୁ, ଆଉ ତାକୁ ଘୋଡ଼େଇ ଦେବେ, କିଛି ସମୟ ଛାଡ଼ିଦେବେ। ଛାଡ଼ିଲା ପରେ ସେ ସେଇଥିରେ ସିଝିଯିବ। ଆଉ ସିଝିଗଲା ପରେ ଆପଣ ତାକୁ କରିବେ, କେମିତି ହେଉଛି ମୁଁ ଦେଖେଇବି, ସେମିତି କରିବେ। ଏଇଠି ଆମର କାକୁଡ଼ିଟି ଦେଖନ୍ତୁ ସିଝିଗଲା। ଆଉ ସିଝିଗଲା ପରେ ଗୋଟେ ପାତ୍ରରେ କାକୁଡ଼ି ସିଝାକୁ କାଢ଼ିଦେବେ ଆଉ କରେଇକୁ ଭଲ ଭାବରେ ପରିଷ୍କାର କି ଧୋଇଦେବେ। ଏଇଠି ଦେଖନ୍ତୁ, ମୁଁ ନେଇଛି ଖଜୁରୀ କୋଳି ଆଉ ଧନିଆ ପତ୍ର ଆଉ ଟମାଟୋ ଆଉ ଗୁଡ଼ ନେଇଛି ଆଉ ଆମ୍ବୁଲ ବି ଟିକେ ନେଇଛି, ଟିକେ ଖଟା ହେବା ପାଇଁ, ମାନେ ଖଟା ଅଂଶ ଆସିବା ପାଇଁ। ଏଇଠି ମୁଁ କାକୁଡ଼ି ସିଝାକୁ ଏବେ କାଢ଼ିଦେଲି। ଆଉ କାଢ଼ିଦେଲା ପରେ କରେଇଟାକୁ ପରିଷ୍କାର କି ଧୋଇଦେବି, ଯେହେତୁ ହଳଦୀ ଲାଗିଛି ନା, ଅସନା ଲାଗିବ, ସେଥିପାଇଁ ଭଲ ଭାବେ ପୁରା ଧୋଇଦେବେ। ଧୋଇକି କେମିତି କରୁଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଉ ମୁଁ ଏଇଠି ଏବେ ସବୁ କାଢ଼ିଦେଲି ପରିଷ୍କାର ଭାବେ ଆଉ ଧୋଇଦେଲି। ଆଉ ଧୋଇ ସାରିକିରି ଏଇଠି କଡ଼େଇ ବସେଇକିରି ଆପଣମାନେ କ'ଣ କରିବେ, କଡ଼େଇ ଗରମ ହେଲା ପରେ ତେଲ ପକାଇବେ। ଆଉ ଏଇଠି ଧୋଉଛି, ଆପଣମାନେ ବି ଏମିତି ଘରେ କରି ଖାଆନ୍ତୁ ଆଉ ବହୁତ ବଢ଼ିଆ ଲାଗିବ। ଆମେ ବି କରି ଖାଇଥିଲୁ। ଆଉ ମୁଁ ମୋର ଭିଡ଼ିଓ ଆପଣମାନେ ପ୍ରତିଦିନ ଦେଖିବେ। ମୁଁ ଏବେ ସବୁଦିନ ଭିଡ଼ିଓ ପକାଇବା ପାଇଁ ଚେଷ୍ଟା କରିବି। ଆଉ ପକାଇ ପାରୁନଥିଲି, କିଛି ଅସୁବିଧା ଥିଲା ବୋଲି ପକାଇ ପାରୁନଥିଲି, କିନ୍ତୁ ଏବେ ମୁଁ ଚେଷ୍ଟା କରିବି ସବୁଦିନ ଭିଡ଼ିଓ ଆଣିବା ପାଇଁ। ଆଉ ଦେଖନ୍ତୁ, ଏଇଠି ଧୋଇଦେଲି। ଆଉ ଧୋଇକି ଟିକେ ତେଲ ପକାଇକି ଆଉ ଫୁଟଣ ବି ପକାଇବେ ଆଉ ଶୁଖିଲା ଲଙ୍କା ପକାଇବେ। ତାପରେ କେମିତି କରୁଛି ଆପଣମାନେ ଦେଖନ୍ତୁ। ଏବେ ଟିକେ ତେଲ ଗରମ ହେଇ ଆସିଲା ଆଉ ତା ଦେହରେ ଟିକେ ଫୁଟଣ ପଡ଼ିଲା। ଆଉ ଜିରା ପକାଇଲେ ଭଲ, କିନ୍ତୁ ଜିରାଟା ଟିକେ ବାସ୍ନା ହେବନି, ସେଥିପାଇଁ ଫୁଟଣ ପକାଇବେ। ଆଉ ଫୁଟଣ ପକାଇ ସାରିଲା ପରେ କ'ଣ ପକାଉଛି, ଆପଣମାନେ ନିଶ୍ଚିନ୍ତ ଭିଡ଼ିଓରେ ରୁହନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ଜାଣିପାରିବେନି। ଏଇଠି ମୁଁ ଆମର ଯେଉଁ ଲଙ୍କା, କଞ୍ଚା ଲଙ୍କା କଟା ହେଇଥିଲା, ସେଇ କଟା କଞ୍ଚା ଲଙ୍କାକୁ ପକାଇଲି। ଆଉ ତାପରେ ବିଲାତି ପକାଇଲି, କଟା ବିଲାତି। ଟିକେ ଭାଜିବା ପାଇଁ ଭାଜିଦେବା ଟିକେ। ଏଇଠି ଆମର ଲଙ୍କା ପଡ଼ିଲା ଆଉ ତାପରେ ଧନିଆ ପତ୍ର ପକେଇଲି। ସବୁକୁ ଭଲ ଭାବେ ଭାଜିଦେବା ଆଉ ତାପରେ ଆମର ଯେଉଁ କାକୁଡ଼ି ସିଝା ରହିଥିଲା, ସେ କାକୁଡ଼ି ସିଝାକୁ ସେଥିରେ ମୁଁ ପକେଇଲି। ଆଉ ଯେତେବେଳେ ତାକୁ ଟିକେ ଭଲ ଭାବରେ ଭାଜିଦେବା, ଭାଜି ସାରିଲା ପରେ କ'ଣ ପକାଉଛି ଆପଣମାନେ ଭିଡ଼ିଓ ରହିଲେ ଜାଣିପାରିବେ। ସେଥିରେ ଆମେ ଟିକେ ମାନେ ଭଲ ଭାବରେ ଭାଜି ହେଇଗଲେ ଆମେ ଆମ୍ବୁଲଟାକୁ ପକାଇବା, ଆଗରୁ ପକାଇବେନି। ଏଇଟା ଭଲ ଭାବେ ଭାଜି ହେଲା ପରେ ଆପଣମାନେ ସେଥିରେ ଆମ୍ବୁଲ ପକାଇବେ। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ଭାଜିଦେଲି ଆଉ ଭାଜି ହେବା ପରେ ଏଇଠି ଆମ୍ବୁଲ ପକାଇଲି। ଏମିତି କରିବେ, ବହୁତ ବଢ଼ିଆ ଲାଗିବ। ଆଉ ସେଥିରେ ଏଇଠି ଖଜୁରୀ କୋଳି ପକାଇଲି। ସବୁକୁ ଭଲ ଭାବେ ଏମିତି ଭାଜିଲା ଭଳିଆ କରିଦେବେ। ଆଉ ଭଲ ଭାବେ ଭାଜି ହେଇଗଲା ପରେ କ'ଣ ତ ପଡ଼ିବ ଆପଣ ଜାଣିଛନ୍ତି, ଆଉ ତ ଗୁଡ଼ ରହିଲା କେବଳ। ଭଲ ଭାବେ ଭାଜି ହେଇଗଲେ ଗୁଡ଼ ହିଁ ପଡ଼ିବ। ଦେଖନ୍ତୁ, ଏମିତି ଆମର ସବୁ ସେଥିରେ ପଡ଼ିଗଲା। ଧନିଆ ପତ୍ର ଲାଷ୍ଟକୁ ପକାଇଲେ ହେବ, କିନ୍ତୁ ମୁଁ ଭାଜିଲା ବେଳେ ପକାଇ ଦେଇଥିଲି। ଆଉ ଟିକେ ପାଣି ଦେଇଦେବେ, ତାକୁ ସବୁ ଭଲ ଭାବରେ ମିଶିଯିବା ପାଇଁ ପାଣି ଦେଇଦେବେ ଆଉ ଘୋଡ଼େଇ ଦେବେ। କିଛି ସମୟ ଘୋଡ଼େଇଲା ପରେ ଆପଣମାନେ, କିଛି ସମୟ ଘୋଡ଼େଇଲା ପରେ ଆପଣମାନେ ତାକୁ ଘୋଡ଼ଣୀ କାଢ଼ିଦେବେ। ଏଇଠି ଦେଖନ୍ତୁ, ମୁଁ ଗୁଡ଼ ପକାଇଦେଲି। ଯେତିକି ପରିମାଣରେ ଆମର ସେଥିରେ ଗୁଡ଼ ପଡ଼ିବ, ସେତିକି ପରିମାଣରେ ପକାଇବେ। ବେଶୀ ପକାଇବେନି, ବେଶୀ ପକାଇଲେ ବି ମିଠାଳିଆ ଲାଗିବ, କାରଣ କାକୁଡ଼ିଟା ତ ଖଟା ନୁହଁ, କେବଳ ଆମ୍ବୁଲ ଜଷ୍ଟ ପଡ଼ିଛି। ସେଥିପାଇଁ ଦେଖିକି ଗୁଡ଼ ପକାଇବେ। ବେଶୀ ମିଠା ହେଲେ ବି ଭଲ ଲାଗିବନି। ଯେତିକି ଦରକାର, କମିଲେ ବି ଭଲ ଲାଗିବନି ନା ବେଶୀ ହେଲେ ବି ଭଲ ଲାଗିବନି। ଯେତିକି ଦରକାର ସେତିକି ପକାଇବେ। ଦେଖନ୍ତୁ, ଗୁଡ଼ ପକାଇଦେଲେ ଆଉ ଭଲ ଭାବେ ମିଶିଯିବ। ପୁଣି ଥରେ ବି ଢାଙ୍କୁଣୀ ଦେଇ ଘୋଡ଼େଇ ଦେବେ, କିଛି ସମୟ ଛାଡ଼ିଦେବେ। ମୁଁ ତ ଏମିତି କରିଥିଲି, ଆପଣମାନେ କେମିତି କରନ୍ତି ମୁଁ ଜାଣିନି। ଏଇ କିଛି ସମୟ ଘୋଡ଼େଇଲା ପରେ ଦେଖନ୍ତୁ, ଏମିତି ହେଇଗଲାଣି। ଆଉ ତାକୁ ପାଣିଟାକୁ ପୁରା ମାରିଦେବେ। ଏଇଟା ଦେଖନ୍ତୁ, ଏଇଠି ଫୁଟିକିରି କେଡ଼େ ସୁନ୍ଦର, ବହୁତ ସୁନ୍ଦର କଲର୍ ଆସିଗଲାଣି। ଏଇଠି ଦେଖନ୍ତୁ, ପୁରା ପାଣି ମରିଗଲା, ଆମର କାକୁଡ଼ି ଖଟା ପ୍ରସ୍ତୁତ ହେଇଗଲା। ଆପଣମାନେ ଏଇ ପ୍ରୋସେସ୍ରେ କରିବେ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଘରେ କରିକିରି ଖାଆନ୍ତୁ, ବହୁତ ବହୁତ ବଢ଼ିଆ ବି ଲାଗୁଥିଲା। ଆଉ ସାଙ୍ଗମାନେ, ରହୁଛି। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ, ଜମାରୁ ବି ଭୁଲିବେନି। ରହୁଛି ସାଙ୍ଗମାନେ।